अधिक ଯୌତୁକ ଦାବିରେ କିରାସିନି ଢାଳି ପୋଡ଼ି ମାରିବାକୁ ଉଦ୍ୟମ। ମନରେ ଥିଲା ଅସୁମାରୀ ସ୍ୱପ୍ନ। ସ୍ୱାମୀ ଆଉ ପିଲା ଛୁଆକୁ ନେଇ ସୁଖର ସଂସାର ଗଢ଼ିବାର ସୁନେଲି ସ୍ୱପ୍ନ। ହେଲେ ଅଧିକ ଯୌତୁକ ଲୋଭରେ ପଡ଼ିଗଲେ ପରିବାର, ଭାଙ୍ଗିଦେଲେ ସ୍ୱପ୍ନ। ଯୌତୁକ ରାକ୍ଷସ କବଳରେ ପଡ଼ି ଭାଙ୍ଗି ରୁଚି ଖିନଭିନ ହୋଇଗଲା ସବୁ ସ୍ୱପ୍ନ। ଏପଟେ ବଢ଼ି ଚାଲିଥିଲା ଯୌତୁକ ଲୋଭର ଭୋକ। ଝିଅ ଘର ପକ୍ଷରୁ ଗରିବ ବାପା ମା ପୁଅ ପରିବାରକୁ ଦାବି ମୁତାବକ ଟଙ୍କା ଦେଇ ନ ପାରିବାରୁ ସ୍ୱାମୀ, ଯା, ଦେଢ଼ଶୁର ଏବଂ ପୁତୁରା ମିଶି ଝିଅ ଦେହରେ କିରାସିନି ଢାଳି ଜାଳି ମାରି ଦେବାକୁ ଚାହୁଁଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବୁଢ଼ାମାରା ଗାଁରୁ। ଅଭିଯୋଗ ଅନୁସାରେ 2018 ମସିହାରେ ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବୁଢ଼ାମାରା ଗାଁର ସୁଲତା ଦାସ ଓ ଅନ୍ତର୍ଯାମୀ ଦାସଙ୍କ ଝିଅ ରୂପା ଦାସ ସହିତ ବାରିପଦା ଟାଉନ ଥାନା ଅନ୍ତର୍ଗତ ବିଜୟ ରାମଚନ୍ଦ୍ରପୁରର ତପନ ତ୍ରିପାଠୀଙ୍କ ସହିତ ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଥିଲା। ବିବାହ ସମୟରେ ପୁଅ ପକ୍ଷରୁ ଦାବି ମୁତାବକ ଯୌତୁକ ମଧ୍ୟ ଦେଇଥିଲେ ଝିଅ ପକ୍ଷ। ବେଶ୍ ଶାନ୍ତି ଶୃଙ୍ଖଳା ମଧ୍ୟରେ ସାମାଜିକ ରୀତିନୀତି ଅନୁସାରେ ବେଦୀରେ ଶେଷ ହୋଇଥିଲା ବିବାହ ରୀତି। ବିବାହର କିଛି ଦିନ ବେଶ୍ ହସ ଖୁସିରେ ଆଗକୁ ବଢ଼ି ଚାଲିଥିଲା ସଂସାର ରଥ। ହେଲେ କିଛି ଦିନ ପରେ ଅଧିକ ଯୌତୁକ ଦାବି କରିଥିଲେ ରୂପାର ସ୍ୱାମୀ। ବେପାରର କଳେବର ବଢ଼ାଇବା ପାଇଁ ବାପ ଘରୁ ଟଙ୍କା ଆଣିବା ପାଇଁ ସ୍ତ୍ରୀ ଉପରେ ଆରମ୍ଭ କରିଦେଲେ ଅକଥନୀୟ ଅତ୍ୟାଚାର। ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହୋଇ ଶେଷରେ ବାପା ମାଙ୍କୁ ଜଣାଇଥିଲା ଝିଅ ରୂପା। ଝିଅ ମୁହଁରେ ଖୁସି ଦେଖିବା ପାଇଁ ଅଭାବୀ ବାପା ମା ନିଜର ଜମିବାଡ଼ି ବିକ୍ରି କରି ଆଉ କିଛି ଟଙ୍କା ମଧ୍ୟ ଦେଇଥିଲେ। ଏହି ଭିତରେ ଏକ କୁନି ସନ୍ତାନ ରୂପାର କୋଳକୁ ଆସିଥିଲା। ସନ୍ତାନର ମା ହେବା ପରେ ସବୁ ଠିକ୍ ଠାକ୍ ହୋଇଯିବ ବୋଲି ଭାବି ଅକଥ୍ୟ ନିର୍ଯାତନାକୁ ସହି ଦୁଃଖ କଷ୍ଟକୁ ନିଜ ଭିତରେ ଚାପି ରଖି ସହି ଯାଉଥିଲା ଅସହାୟ ରୂପା। କିନ୍ତୁ ନା, ଥମିବା ବଦଳରେ ଦିନକୁ ଦିନ ରୂପା ଉପରେ ବଢ଼ି ଚାଲିଥିଲା ଅତ୍ୟାଚାର। ଅଭିଯୋଗ ମୁତାବକ ଏଥିରେ ରୂପାର ସ୍ୱାମୀ ତପନକୁ ସାହାଯ୍ୟ କରୁଥିଲେ ତାଙ୍କ ଭାଉଜ। ଆଉ ସେ ଦିନ ଥିଲା କାଳ ରାତି। ରୂପା ଶୋଇଥିବା ଅବସ୍ଥାରେ ତା ଉପରକୁ କିରାସିନି ଛାଟି ନିଆଁ ଲଗାଇ ଦେଇଥିଲେ। ରୂପା ଯନ୍ତ୍ରଣାରେ ଚିତ୍କାର କରୁଥିଲେ ବି କେହି ଶୁଣି ନଥିଲେ। ଶେଷରେ ବହୁ କଷ୍ଟରେ ନିଜ ମାଆକୁ ଫୋନ କରି ସବୁ କହିଲା ପରେ ବାପା ମା ଯାଇ ଝିଅକୁ ପୋଲିସ ସହାୟତାରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିଛି ଦିନ ପରେ ସାମାନ୍ୟ ସୁସ୍ଥ ହୋଇ ଫେରିଥିଲା ଘରକୁ। ଏ ବାବଦରେ ବାରିପଦା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କଲାପରେ ତପନକୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। କିନ୍ତୁ ରୂପାର ଅଭିଯୋଗ ଅନୁଯାୟୀ ତା ଦେଢ଼ଶୁର, ଯା ଏବଂ ପୁତୁରା ମାନେ ମଧ୍ୟ ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ଥିବାରୁ ଉପଯୁକ୍ତ ତଦନ୍ତ କରାଯାଇ ଓ ତୁରନ୍ତ ତାଙ୍କୁ ମଧ୍ୟ ଗିରଫ କରାଯାଉ। ଏ ଘଟଣାକୁ ନେଇ ପୋଲିସର ତଦନ୍ତ ଚାଲିଥିଲା ବେଳେ ରୂପାକୁ ନ୍ୟାୟ ମିଳୁଛି ନା ଆଇନର ଗଳାବାଟ ଦେଇ ଦୋଷୀ ଖସି ଯାଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।